କାଲି ବନେଇଥିଲେ ଆଳୁଦମ। ଖାଲି ଆଳୁଦମ ଖାଇବା କି? ଆଳୁଦମ ସାଙ୍ଗରେ ଖାଇବା ପାଇଁ ଆଉ ଗୋଟେ କିଛି ବନେଇବା। ତ ବନେଇବା ଆଜି ବଘରା ରାଇସ୍। ଏଇ ଯେଉଁ ପିଆଜ କଟା ହେଉନି କି, ଏ ପିଆଜ କାଲି କଟା ହେଇଥିଲା, ଆଜି ପିଆଜ ନୁହେଁ। ପିଆଜ କାଟିବ, ପିଆଜ କାଟି ସାରିକି ତାପରେ ଲଙ୍କା କାଟିବ। ଲଙ୍କା କାଟିବ, ତାପରେ ଗ୍ୟାସ୍ ଅନ୍ କରିବ। ଗ୍ୟାସ୍ ଅନ୍ କରିକି ପ୍ରେସର୍ ବସିବ। ପ୍ରେସର୍ରେ ତେଲ ପକାଇବ। ତେଲ ପକାଇ ଗୋଟା ମସଲା ପକାଇବ। ଗୋଟା ମସଲା ପକାଇ କଞ୍ଚା ଲଙ୍କା ପକାଇବ। କଞ୍ଚା ଲଙ୍କା ପକାଇ ସାରିଲା ପରେ ପିଆଜ ପକାଇବ। ପିଆଜ ପକାଇ ତାକୁ ଘାଣ୍ଟି ଦେବ। ଘାଣ୍ଟି ଦେଇ ସାରିଲା ପରେ ଲୁଣ ପକାଇବ। ଲୁଣ ପକାଇ ସାରିଲା ପରେ ପକାଇବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ହେଇଗଲେ ପକାଇବ ଭୃଷଙ୍ଗ ପତ୍ର, ଧନିଆ ପତ୍ର, ପୁଦିନା ପତ୍ର, ଆଉ କ'ଣ କ'ଣ ପତ୍ର ଯଦି ଥିବ ପକାଇବ। ତାପରେ ପକାଇବ ଟିକେ ନଡ଼ିଆ ଗୁଣ୍ଡ। ନଡ଼ିଆ ଗୁଣ୍ଡ ପକାଇ ଗୋଳେଇ ଦେବ। ଗୋଳେଇ ଦେଇ ସାରିଲା ପରେ ଟିକେ ପାଣି ଦେବ। ପାଣି ଦେଇ ସାରିଲା ପରେ ଚାଉଳ ଆଣିକି ଧୋଇବ, ଭଲକି ଚକୁଡ଼ିକି ଧୋଇବ, ନହେଲେ ଧୂଳି ମୂଳି ଛାଡ଼ିବନି। ଚକୁଡ଼ିକି ଧୋଇ ସାରିଲା ପରେ ତାକୁ ପ୍ରେସର୍ରେ ପକାଇକି ପ୍ରେସର୍ରେ ଗୋଳେଇ ଦେବ। ଗୋଳେଇ ଦେଇକି ହୁଇସିଲ୍ ଦେବ। ହୁଇସିଲ୍ ଦେଇ ସାରିଲା ପରେ ବଘରା ରାଇସ୍ ହେଇଯିବ ରେଡ଼ି। ଆଳୁଦମ ସାଙ୍ଗରେ ଖାଇବ, ବଢ଼ିଆ ଲାଗିବ।